बाबू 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 रात बाबू बाबू माँ अच्छा ना कहीं लागू तो आज से खाया को बदन मेरी हो ये बाबू कुछ खाया को मिली हो अरे हरी तो दीटा बहुत आ रहा खाए देखी तो ना दी दी कमा कुछ अरे भाई ये वो बहुत बड़ा कहाँ है ओ हरी हरि कौन तोर तो चलाचल सब भल तोर एक परिवर्तन कौन है दीख मधुल गाँव रसिक अरे दीटा पुओ सीधा जन्म करी से फेले से पुओ थी जा अरे भाई धान काटी देमी अरे माँ रिमा कुआडे गलु बिल को टाइम है तो कम कर चाह टे आ पी देखी जाए से मोर काम दुनिया अच्छे
ଟିକେ ଲୁଣ ଜାଣିଲ ସକାଳୁ ସକାଳୁ ଗୁରୁବାର ପରାଦିନ ଚାଲି ଯାଇଛି ତମ ଘରେ କ'ଣ କିଛି ନାହିଁ ଲୁଣ ବି ସୁଧେ ନାହିଁ ଯା ଅଲ ଛିଣିଆ ମୁଁ ଚାଲିଲୁ ସକାଳୁ ଚାଲି ଆଇଲା ସକାଳୁ ସକାଳୁ ଯା ହଉ ମାରେ ଥାଉ ଜଣେ ବିଲରେ ବହୁତ କାମ ଅଛି ମୁଁ ଯାଏ ଆଉ ସେ ଯେଉଁ ଧାନ ସେପଟ କିଆରୀ ପାଚିଲା ନା ପାଚିନି ହଁ ସିଏ ସେଇଭଳିଆ ପାଚିଗଲାଣି ଆଉ ଦୁଇ ତିନି ଦିନ ଗଲେ କାଟିଦେବା ହଉ ହଉ ସେ ରବି କହିଦେଇଥିବୁ ରବି ଆସିବ କଟାକଟି କରିବା ସେ ଆସିକି କାଟିଦେବ ସାଗର ଏଇଟା ତମ ଘର ହଁ ରିତା ଆସ ଆରେ ବାଦଲ ସିଏ ଆମ ସାଗର ନା କିଏ ବାପା ଇଏ ମୋ ସ୍ତ୍ରୀ ଆଉ ତୁମ ବୋଉ ମୁଁ ଗୋଟେ ପରିସ୍ଥିତିରେ ପଡ଼ି ବାହାହେଇଗଲି ତୁମକୁ ନ ଜଣେଇ ପାଇଲେନି ଭାଉଜ ବି କାମ କରିପାରୁନାହାନ୍ତି ରିତା ତୁମର ଦେଖାଶୁଣା କରିବ ସେଥିପାଇଁ ବାହାହେଇଗଲି ଆଉ ଯତ୍ନ ନେବ ଏଇ କଥା କ'ଣ ମୋତେ କହିଥିଲେ ମୁଁ କ'ଣ ତୋର ବାହାଘର କରିନଥାନ୍ତି ତାହେଲେ ଇଏ ମୋ ବୋଉ ଆରେ ମା ରିମା ଦେଖିବା କିଏ ଆଇଛି ଆରେ ଭାଉଜ ବନ୍ଧେକି ନେ ଭାଉଜ ଟିକେ ବନ୍ଧେକି ନେ ସବୁବେଳେ ମୁଁ ଏସବୁ କାମ କରିବି ଆଉ ସବୁବେଳେ ସଫା କରିକି ସବୁବେଳେ ଭାଙ୍ଗି ଭୁଙ୍ଗି ରଖିବି ମୋର ଯେମିତି ଆଉ କିଛି କାମ ନାହିଁ ଆଉ ସବୁବେଳେ ଏହାକୁ ସଫା କରିବି ପରେ ସେ ବୁଢ଼ାକୁ ଠିକ ଟାଇମରେ ଖାଇବା ନ ମିଳିଲେ ତା ପେଟ ଜଳିଯାଉଛି ଆଉ ଘର ଲୋକ କ'ଣ ବୁଝୁଛନ୍ତି କି କେମିତି କାମ ହେଉଛି କ'ଣ ହେଉଛି ଭାଉଜ ତମେ ଏଇଠି ଦେଖିବ ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି ଜାଣିଛି ତମେ ଏତେ ଦିନ ପରେ ଆସିଛ ମାନେ ମୋ ପାଇଁ ଗୋଟେ ବଢିଆ ଜିନିଷ ଦିଅନ୍ତି ମୋ ସୁନା ଦିଅ ଆସ ଆସ ଭାଉଜ ଦେଖିବ ଆସ ଏମିତିକା ଜାଣିବେ ମଣିଷ ଏଠି ରୋଷେଇ କରୁଛନ୍ତି ମଣିଷ ଏ ଧୂଆଁରେ ମରିଯିବେ ଆଲୋ ରିତା ରୋଷେଇ କରୁଛୁ କିଲୋ ନାଇଁ ଲାଲୁ ଧୂଆଁରେ ମରିଲିଣି ଗଲା ପରେ ରୋଷେଇ କରୁଛି ଆଲୋ ରାଗୁଛୁ କାହିଁକି ମୁଁ ତତେ କ'ଣ କହିଲି କି ତୋ ଏ ହାଣ୍ଡିରେ କ'ଣ ବସେଇଛୁ କି ଡାଲି ବସାଉଛି ଡାଲି କ'ଣ ନା ଲୋ ତୋ ଭାଇଙ୍କୁ କୁବି ପସନ୍ଦ କୁବିଟା ସେ ଖାଇବେ ବୋଲି କହୁଥିଲେ ତୁ ବୁଝିପାରିନୁ କି ତୋ ଭାଇ ପାଖରେ ବସିଛନ୍ତି ଖାଇକି ଯିବେ ଏଇ କେଇଟା ଦିନ ହବ ଆସିନୁ ତୁ ତୋ ଅସଲ ରୂପ ଦେଖେଇଦେଲୁ ଅମ୍ବାନୀ ଘରର ଝିଅ ଆରେ ସାନ ବୋଉ ଏତେ ଜୋର କାଇଁ ପାଟି କରୁଛ ପୁରା ତମ କଥା ବାହାରୁ ଶୁଭୁଛି ବ୍ୟାଗଟା ନିଅ ଆରେ ବୋଉମା ତମେ ତାକୁ କ'ଣ କହିଲ କି ତୁ କହୁଛୁ ସ୍ତ୍ରୀ ଯେମିତି ସ୍ୱାମୀ ସେମିତି ତୁ ଦେଢ଼ଶୁର ଆଗରେ ଫାଳି ପେଟ କାଢିକି ଛିଡ଼ା ହେଇଛୁ ନା ମତକୁ ମତ ମୋ ସାଙ୍ଗେ ଆସିଛି କରିବୁ କଥା କ'ଣ ହେଇଛି ଭାଉଜ ପାଟି ଶୁଭୁଛି ଭାଉଜ ସରକ ଦେଖ କ'ଣ ହେଇଛି କହୁନା ତମେ ସେପଟେ ଭାଇ ଏଠି କେତେ କଥା ମୋତେ କହିଲି ମୁଁ ତମକୁ କ'ଣ କହିଲି ତମେ ଆଉ ଭାଇଙ୍କୁ ଦେଖି ତେଲା ଭାଇ ସେ ତମ ଭାଇ ବୋଉଟା ହବ କ'ଣ କହିଲ କେମିତି ସାଗର ତୁ କ'ଣ ବୁଝିଲୁ ମତେ ଆସି ପଚାରୁଛୁ ଭାଉଜ ତୁମର ମିଶିକି ରିତାକୁ କେତେ କଥା କହିସାରିଲଣି ହଉ ହେଲା ତୋ ଭାଉଜ ପଚାର ତୋ ଭାଉଜ କ'ଣ ପଚାରିବି କ'ଣ ମତେ ତ ଶୁଭୁଛି ନା ସେପଟୁ ମୁଁ ତ ସବୁ ଶୁଣିଲି ମତେ ତ ସବୁ ଶୁଭୁଛି ଆଉ ମୁଁ ତ ଏବେ ହାଟରୁ ଆଇଲି ବ୍ୟାଗଟା ଦଉଛି ସାଗର ତମେ ତ ଜାଣିଛ ତମ ଭାଇଙ୍କୁ କୋବି ତରକାରୀ କେତେ ପସନ୍ଦ ମୁଁ ତାକୁ କହିଲି ଡାଲିଟା ଥାଉ କୋବି ତରକାରୀଟା କରି ସେତିକି ମୋ ଉପରେ ଘର ଘର ହେଇ ରିତା କଥା ମନେ ପଡ଼ୁନଥିଲେ ରିତା ସେ ଛୁଟିଆ କଥାକୁ ବଡ଼
ପ୍ରିୟତା, ଯଦି ତୁମେ ତୁମ ଭାଇ ଭାଉଜଙ୍କ ସହିତ ରହିବାକୁ ଚାହୁଁଛ ତାହେଲେ ମୁଁ ଏ ଘରେ ରହିବିନି। ଯଦି ତୁମେ ଚାହୁଁଛ ମୁଁ ଏ ଘରେ ରୁହେ ତାହେଲେ ତୁମେ ଏବେ ଯାଇ ଏ ବାପା ଭାଇଙ୍କ ଠାରୁ ଅଲଗା ହୁଅ। କେମିତି ଅଲଗା ହବ ସେ କଥା ମୁଁ ଜାଣିନି। ପ୍ରିୟତା, ଭାଇ ଏବେ ରାଗ ମୋଡ଼ରେ ଅଛନ୍ତି। ସିଏ ରାଗ ମୋଡ଼ରେ ଅଛନ୍ତି, ମୁଁ କ'ଣ ଖୁସି ମୋଡ଼ରେ ଅଛି? ଏବେ ଯାଅ, ଜଲ୍ଦି ଯାଅ। ତୁମେ ଶାନ୍ତ ହୁଅ, ମୁଁ କଥା ହେଉଛି। ମୋ ସହିତ ଝଗଡ଼ା କରି ଯାହା କଲା କିଛି ଠିକ କଲା। ଆଚ୍ଛା ଭାଇ, ହଁ କହ, ଆଜି ରୀତା ସହିତ ଯାହା ତୁମେ କଲ କ'ଣ ଠିକ କଲ? ସେ ତୁମର ଭାଇ ବୋଉଟା ହବ, ତା ସହିତ ତୁମେ ଝଗଡ଼ା କରୁଛ? ଆରେ ସେ ସାନ ବୋଉଟା କ'ଣ କହିଲା, ତୁ ଚାଲିଗଲା ମୋ ସାଙ୍ଗେ ଝଗଡ଼ା କରତେ। ଝଗଡ଼ା କରିବାକୁ ଆସିନି। ତୁ କ'ଣ ପାଇଁ ଆସିଛୁ ଝଗଡ଼ା ମୁଟିକିର? ତୁ ଆଜିବା ତୁ ବାପା ଭାଇଙ୍କ କଥା ଭୁଲିଗଲୁ। ଏଠି ବାପା କଥା ଉଠାଯାଇନି, ତମେ ବାପା କଥା ଏଠି ଉଠାଅ ନା। ଯଦି ବାପା କଥା ତମେ ଆଗେ ଉଠେଇଛ ତାହେଲେ ବାପାକୁ ତମେ ରଖିବ, ମୁଁ ମୋର ମତେ ଦେଇଯିବ ଭାଗବାଣ୍ଟ, ମୁଁ ମୋର ରହିଯିବି ମୋର ଅଲଗା। ହେ ତୁ ରଖୁନୁ, ତମେ ବାପର ବଡ଼ ପୁଅ, ତମେ ରଖ। ଏ ତୁ ବି ଗୋଟେ ବାପର ସାନ ପୁଅ, ମୁଁ ରଖିପାରିବିନି, ତମେ ରଖ। ତସ କଥା ହେବା ବି ମୋର ଗୋଟେ ଭୁଲ। ଏ କ'ଣ କହିଲ, କ'ଣ କହିଲ ବାପା? ତମରି ପାଇଁ ସେ ସାଗର ମୁହଁ ବଢ଼ିଗଲା। କ'ଣ ହେଇଛି ରହ ବୁଝିବା, ଆମେ କ'ଣ ହେଇଛି କହ। ମୁଁ ଆଉ ସେ ଏ ଘରେ ରହିବିନି, ତମରି ପାଇଁ ଏତିକି ହଉଛି। ମୋ ବ୍ୟବସ୍ଥା ମୁଁ ନିଜେ କରିଦେବି, ତମେ କିଏ ନିଜେ ଠିକ ବୁଝିବି, ବରଂ ଭିକ ଭାଗି ଚଳିବି, କିନ୍ତୁ ମୋ କଥା ମୁଁ ବୁଝିବି। ଯାହାର କାନ୍ଧ ହିମାଳୟ ଠାରୁ ଉଚ୍ଚ, ଯାହାର ହୃଦୟ ମହାସାଗରଠୁ ବଡ଼, କିନ୍ତୁ ସେ ହିମାଳୟ ପରି ଉଚ୍ଚ କାନ୍ଧରେ ବସାଇ ଚିହ୍ନାଉଥିବା ମଣିଷଟାକୁ ପଛରେ ଭୁଲି ଯାଇଥାନ୍ତି। ଆପଣ ସମସ୍ତଙ୍କ ହାତ ଯୋଡ଼ି ବିନତି, ଦୟାକରି ନିଜର ପାରିବାରିକ ସମସ୍ୟା ଭିତରେ ବାପା ମାମାନଙ୍କୁ ଟାଣି ଆଣି ହତାଦାର କରନ୍ତୁ ନାହିଁ। ସେମାନେ ଆଶା କରିଥିବା ସ୍ୱପ୍ନକୁ ତାଙ୍କୁ ଦେଖାଇବାକୁ ଚେଷ୍ଟା କରନ୍ତୁ। ଶ୍ରବଣ କୁମାର ନ ହୋଇପାରିଲେ ବି ଶ୍ରବଣ କୁମାର ପରି ହୁଅନ୍ତୁ। କହିବା ଏବଂ ଏହି ଭିଡ଼ିଓରେ ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍, ଶେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।